ଜମ୍ମୁ ବସ୍ଷ୍ଟାଣ୍ଡରେ ବସ୍ ଉପରକୁ ଗ୍ରେନେଡ୍ ମାଡ଼ ଘଟଣାରେ ପଦାକୁ ଆସିଛି ହିଜବୁଲ ମୁଜାହିଦିନ ଆତଙ୍କୀ ସଂଗଠନର ଲିଙ୍କ୍। ପୋଲିସ ଏହି ମାମଲାର ଛାନଭିନ ଜାରି ରଖିଛି। ଏହି ମାମଲାରେ ଜଣଙ୍କର ମୃତ୍ୟୁ ହୋଇଛି, ପ୍ରାୟ 32 ଜଣ ଆହତ ହୋଇଛନ୍ତି। ସେମାନେ ଜମ୍ମୁ ମେଡିକାଲ କଲେଜରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏ ଘଟଣାରେ ପୋଲିସ ଜଣେ ସନ୍ଦିଗ୍ଧକୁ ଅଟକ ରଖିଛି। ତା ନାମ ହେଉଛି ୟାସିନ ଜାବିଦ ଭଟ୍ ବୋଲି ଜଣାପଡ଼ିଛି। ସନ୍ଦିଗ୍ଧ ୟାସିନ ଜାବିଦ ଭଟ୍ଟକୁ ପୋଲିସ ନାଗରଟା ଟୋଲା ପ୍ଲାଜା ନିକଟରୁ ଗିରଫ କରିଥିବା କହିଛି। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ୟାସିନଙ୍କୁ ଏହି ଗ୍ରେନେଡ୍ ହିଜବୁଲ ଆତଙ୍କୀ ଫାରୁକ ଅହମ୍ମଦ ଭଟ୍ଟ ଦେଇଥିଲେ। ସିସିଟିଭି ଫୁଟେଜକୁ ଆଧାର କରି, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କରି ଜମ୍ମୁ କାଶ୍ମୀର ପୋଲିସ ତାକୁ ଗିରଫ କରିଥିବା କହିଛି। ଜେରାବେଳେ ୟାମିନ ସ୍ୱୀକାର କରିଛି ଯେ ଗ୍ରେନେଡ୍ ହିଜବୁଲ ଆତଙ୍କୀ ଫାରୁକଠାରୁ ମିଳିଥିଲା। ଘଟଣାର ମୃତକଙ୍କ ପରିବାରକୁ ସେ 5 ଲକ୍ଷ ଟଙ୍କାରେ ସହାୟତା ରାଶି ଘୋଷଣା କରିଛନ୍ତି। ସେପରି ଘଟଣାରେ ପ୍ରତି ଆହତଙ୍କ ପରିବାରକୁ 20,000 ଟଙ୍କା ଅର୍ଥରାଶି ସହାୟତା ପ୍ରଦାନ କରାଯିବ ବୋଲି ରାଜ୍ୟପାଳ ଘୋଷଣା କରିଛନ୍ତି। ଲେଡ୍ ବାଇ ଏସ୍ଡିପିଓ ନଗ୍ରୋଟା ଏଣ୍ଡ ଏସ୍ଏଚ୍ଓ ନଗ୍ରୋଟା ୱିଚ୍ ୱାଜ୍ ଡୁଇଂ ଦ ନାକା ଡ୍ୟୁଟି ଚେକିଂ ଆଟ୍ ବନ୍ ଟୋଲ୍ ପ୍ଲାଜା ଇନ୍ ନଗ୍ରୋଟା ଫାଉଣ୍ଡ ଦିସ୍ ବୟ ହୁ ୱାଜ୍ ଗୋଇଂ ଆଉଟ୍ ଅଫ୍ ଜମ୍ମୁ। ହି ୱାଜ୍ ଆପ୍ରିହେଣ୍ଡେଡ୍ ଆଣ୍ଡ ଆଫ୍ଟର ଆପ୍ରିହେନ୍ସନ୍ ୱାଜ୍ ପୁଟ୍ ଟୁ ସଷ୍ଟେନ୍ଡ କ୍ୱେଶ୍ଚନିଂ। ଇନ୍ ଦ ଇନିସିଆଲ ରାଉଣ୍ଡସ୍ ଅଫ୍ କ୍ୱେଶ୍ଚନିଂ he has confessed to his crime. His name is Yasir Javed Bhatt. He is son of Javed Ahmed Bhatt, resident of Khanpura, Dasen. He is also known by the name of Arhan. Jammu mein terrorist attack hua hai, wo bahut hi ghinona aur kayartapurn hai, aur hum isko ninda karte hain. Innocent civilians ke upar hamla kiya gaya hai. ଜିସ୍କି ଜାନ ଗଈ ହେ ଉସ୍କେ ପରିବାର କେ ସାଥ ହେ ଉନକି ତକଲିଫ ମେ ହେ ଔର ଜୋ ଘାୟଲ ହେ ହମ ଉନକେ ଜଲ୍ଦି ସ୍ୱସ୍ଥ ହୋନେ କି କାମନା କରତେ ହେ ଔର ସବ ତରହ କି ଇମଦାଦ ଉନକୋ ଦେଙ୍ଗେ। ୟେ ଆଣ୍ଟି ନ୍ୟାସନାଲ ଔର ଟେରରିଷ୍ଟ ଜୋ ଲୋଗ ହେ ୟେ ଉନକା ରିଏକ୍ସନ ହେ ଚୁକେ ଓ ବହୁତ ତେଜି ସେ ଲଡ଼ାଇ ହାର ରହେ ହେ ଗ୍ରିପ ଅପନା ଖୋ ରହେ ହେ। ଗଭର୍ଣ୍ଣମେଣ୍ଟ ହେଜ୍ କମ ଡାଉନ ଭେରି ହେଭିଲି ଅନ୍ ସଚ ଏଲିମେଣ୍ଟସ ଆଫ୍ଟର ପୁଲୱାମା और सरकार ने तय कर लिया है कि हम इस लड़ाई को किसी भी हद तक ले जाएंगे और इसको टेररिज्म को यहां से खत्म करेंगे।